ଆସିଲା ମହାରାଷ୍ଟ୍ରର ମହାରାୟ। ଆସନ୍ତାକାଲି ବିଧାନସଭାରେ ହେବ ଫ୍ଲୋର ଟେଷ୍ଟ। ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ଫଡ଼ନାଭିସ। ଫ୍ଲୋର ଟେଷ୍ଟର ସିଧା ପ୍ରସାରଣ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମହାରାଷ୍ଟ୍ର ବିଧାନସଭାରେ କାଲି ଆସ୍ଥା ଭୋଟ କରାଇବେ ଅସ୍ଥାୟୀ ବିଚାରପତି। ଛଅ ଜଣଙ୍କ ନାମ ରାଜ୍ୟପାଳଙ୍କୁ ସୁପାରିଶ। ତିନି ଜଣଙ୍କ ନାଁ ସୁପାରିଶ କଲା ବିଜେପି। କଂଗ୍ରେସ ଦୁଇ ଜଣଙ୍କୁ, ଏନ୍ସିପି ଜଣଙ୍କ ନାଁ କରିଛି ସୁପାରିଶ। ତେଜୁଛି ଟୋକନ ବିବାଦ। ଧାନ କିଣା ପାଇଁ ମଣ୍ଡିକୁ ଆସିନାହାନ୍ତି ଚାଷୀ। ଖୁବ୍ ଶୀଘ୍ର ସମାଧାନ ପାଇଁ ଦାବି, ନଚେତ ଚାଷୀଙ୍କ ତୀବ୍ର ଆନ୍ଦୋଳନ ଚେତାବନୀ। ଆଜି 70ତମ ସମ୍ବିଧାନ ଦିବସ। ସଂସଦ ଭବନରେ ଲୋକସଭା ଓ ରାଜ୍ୟସଭାର ମିଳିତ ଅଧିବେଶନ। ଅଧିବେଶନରେ ଉଦ୍ବୋଧନ ରଖିଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଓଡ଼ିଶା ବିଧାନସଭାରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବ୍ରହ୍ମପୁର ବସ୍ଷ୍ଟାଣ୍ଡରୁ ଗଡ଼ୁନାହିଁ ଘରୋଇ ବସ୍। ହଳଦିଆପଦର ପ୍ରଶାସନର ଅସ୍ଥାୟୀ ବସ୍ଷ୍ଟାଣ୍ଡ ନିଷ୍ପତ୍ତିକୁ ବିରୋଧ କରି ବସ୍ ମାଲିକଙ୍କ ଆନ୍ଦୋଳନ। ଯାତ୍ରୀ ହନ୍ତସନ୍ତ। ଏବଂ ମୁମ୍ବାଇ 26/11 ଆକ୍ରମଣକୁ ପୁରିଲା 11 ବର୍ଷ। ଆତଙ୍କବାଦୀଙ୍କ ଆକ୍ରମଣରେ ଯାଇଥିଲା 147 ଜଣଙ୍କ ଜୀବନ। ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ମୁମ୍ବାଇରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।